ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଆଉ ଗୋଟେ ଡିଶ୍, ଯେଉଁଟାକି ଆପଣ ବୁଟ ଡାଲିରେ ତିଆରି କରିବେ ଆଉ ଏଟାକୁ ତିଆରି କରି ଆପଣ ଇନଷ୍ଟାଣ୍ଟ ଖାଇବେ। ଏଠି ମୁଁ 2 ଗ୍ଲାସ୍ ବୁଟ ଡାଲି ନେଇଯାଇଛି, ତାକୁ ଭିଜେଇ ଦେଇଛି 2 ଘଣ୍ଟା। 2 ଘଣ୍ଟା ଭିଜିଗଲା ପରେ ତାକୁ ଏମିତି ଗ୍ରାଇଣ୍ଡର ପେଶିଦେବା। ଦେଖନ୍ତୁ, ଆପଣ ଏଥିରେ ଲୁଣ, ଲଙ୍କା, ଅଦା ପକେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଠି ଖାଲି ଲୁଣ ପକେଇକି ହିଁ ଗ୍ରାଇଣ୍ଡିଙ୍ଗ କରିଛି। ମୁଁ ଏଠି ଆଉ କିଛି ବି ଜିନିଷ ୟୁଜ୍ କରିନି। ଦେଖନ୍ତୁ, ଏମିତି ଟିକେ ଜଷ୍ଟ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଏମିତି ଗୋଟେ ଥାଳିରେ ଟିକେ ତେଲ ଲଗେଇଦେବେ, ତେଲ ସବୁଆଡ଼େ ଏମିତି ଗ୍ରୀସ୍ କରିଦେବେ। ଗ୍ରୀସ୍ କରିକି ସେଇ ଯେଉଁ ବଟା ହେଇଥିବା ବୁଟ ଡାଲିକୁ ତାକୁ ଏମିତି ଚାରିଆଡ଼େ ଖେଳିକି ଥାଳିରେ ରଖିଦେବେ। ରଖିଦେଇକି ଆଉ ଗୋଟେ କଡ଼େଇରେ ପାଣି ଗରମ କରୁଥିବେ ଗ୍ୟାସ୍ରେ, ସେଇ ଗରମ ପାଣି ଉପରେ ଏମିତି ଥାଳିଟାକୁ ରଖିଦେବେ। ଦେଖନ୍ତୁ, ଏମିତି ରଖିଦେଲା ପରେ ସେ ଏମିତି ହାର୍ଡ଼ ହେଇଯିବ। ଏଠି କିଛି ବି ଆପଣ ସୋଡ଼ା ୟୁଜ୍ କରିବେନି। ଦେଖନ୍ତୁ, ଏମିତି ହେଇଯିବ। ଏମିତି ହେଲା ପରେ ତାକୁ ଥଣ୍ଡା ହେଲା ପରେ ଏମିତି କ୍ୟୁବ୍ ସାଇଜ୍ର କାଟିଦେବେ। ତାପରେ ଏଠି ମସଲାରେ ନେଇଯାଇଛି ଅଦା, ରସୁଣ, ପିଆଜ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ କଟା ପିଆଜ ନେଇଯାଇଛି। ଦେଖନ୍ତୁ, ଏମିତି ମସଲା ପ୍ରିପେୟାର, ଟିକେ ଚିନି, ଗୋଟା ମସଲା ଆଉ ପିଆଜ ଆଉ ଅଦା, ରସୁଣ, ପିଆଜ, ଟମାଟର ଏକା ସାଙ୍ଗରେ ବାଟି ଦେଇଥିଲି। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇକି ଟିକେ ମସଲାକୁ ଭଲସେ କଷିଦେବା। ଦେଖନ୍ତୁ, ମସଲା ଏମିତି କ୍ୟୁବ୍ ସାଇଜ୍ର କାଟିକି ତାକୁ ଏମିତି ମୁଁ ଫ୍ରାଏ କରିଦେଇଛି ତେଲରେ। ଦେଖନ୍ତୁ, ଏମିତି ଆଳୁ ବି ସିଝେଇ ଦେଇଛି, ତା ସହିତ ଆଳୁ ପକେଇଲେ ଭଲ ଲାଗେ। ଏମିତି ଆଳୁକୁ ବି କ୍ୟୁବ୍ ସାଇଜ୍ର କାଟି ଦେଇଛି। ମସଲାଟା ଭଲସେ ଦେଖନ୍ତୁ ଆମର କଷି ହେଇଯାଉଛି। ଏମିତି ଭଲସେ ମସଲାଟା କଷିବେ, ନ କଷିଲେ ପୁରା କଞ୍ଚା କଞ୍ଚା ବାସ୍ନା ହେବ, ଭଲ ଲାଗିବନି। ଆପଣଙ୍କ ମସଲା କଷି ହେଇଗଲା ପରେ ଆପଣ ଦରକାର ମୁତାବକ ପାଣି ଦେବେ। ପାଣି ଫୁଟିଗଲା ପରେ ସେଇଥିରେ ଏଇ ଇଏ ଗୁଡ଼ାକୁ ପକେଇଦେବେ, ଯେଉଁ କ୍ୟୁବ୍ ସାଇଜ୍ର କାଟିଥିବେ ଯେଉଁ ବୁଟ ଡାଲି ବରାଟାକୁ। ଏମିତି ଦେଖନ୍ତୁ, ଲାଷ୍ଟରେ ତା ସହିତ ଧନିଆ ପତ୍ର ଆଉ ଗରମ ମସଲା ପକେଇକି ସର୍ଭ କରିବେ। ମନେ ରଖିବେ ସାଙ୍ଗମାନେ, ଏଇଟାକୁ ଇନଷ୍ଟାଣ୍ଟ ହିଁ ଖାଇବେ। ସାଙ୍ଗେ ସାଙ୍ଗେ ଏକୁ ଗରମ ଭାତରେ ଖାଇବେ, କାରଣ ୟାକୁ ଯଦି ନ ଖାଇବେ ଇନଷ୍ଟାଣ୍ଟ ତାହେଲେ ସେସବୁ ଜିନିଷ କ'ଣ ହେବ କହିଲେ, ଆପଣଙ୍କର ଯେତିକି ବି ଝୋଳ ଥିବ ସବୁ ସୋକ୍ କରି ନେଇଯିବ, ଆପଣ ବି କିଛି ଲଗେଇ ଖାଇପାରିବେନି। ଆପଣଙ୍କୁ ଏଇ ଡିଶ୍ଟା କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ଆଉ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓରେ ନୂଆ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ।